କାଚୁଛି ବର୍ଷା ଆଉ ଏପଟେ ଭାରରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ମହିଳାଙ୍କୁ ହସ୍ପିଟାଲ ନେବା ପାଇଁ ଘଞ୍ଚ ଜଙ୍ଗଲ ଦେଇ ଯିବାକୁ ପଡ଼ୁଛି। ଗାଁକୁ ରାସ୍ତା ନଥିବାରୁ ନାହିଁ ନଥିବା ସମସ୍ୟାରେ ପଡ଼ୁଛନ୍ତି ଗ୍ରାମବାସୀ। ପ୍ରଶାସନର ଅବହେଳା ପାଇଁ ଗାଁକୁ ପକ୍କା ରାସ୍ତା ଯୋଗାଯୋଗ ହୋଇପାରୁନଥିବା ନେଇ ଅଭିଯୋଗ ହୋଇଛି। 5 କିଲୋମିଟର ଯାଏଁ ଭାରରେ ଗର୍ଭବତୀ ମହିଳାଙ୍କୁ ବୁହା ହେଉଛି। ଏହା କେବଳ ଗୋଟିଏ କି ଦୁଇ ଦିନ ନୁହଁ, ପ୍ରତ୍ୟେକ ସମୟରେ ଗର୍ଭବତୀ ମହିଳାଙ୍କୁ ଭାରରେ ବୋହୁଛନ୍ତି ଗ୍ରାମବାସୀ। ଦେଖନ୍ତୁ ବର୍ଷାରେ କେମିତି ମହିଳାଙ୍କୁ ଭାରରେ ହସ୍ପିଟାଲକୁ ନିଆଯାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅଧୀନରେ ଥିବା ତଳଗୁମାଣ୍ଡି ପଞ୍ଚାୟତର ଡୋକରିଘାଟି ଗାଁରେ। ସୂଚନା ମୁତାବକ ଡୋକରିଘାଟି ଗାଁର ରମେଶ ତାଡିଙ୍ଗୀଙ୍କ ସ୍ତ୍ରୀ ରୋଜି ତାଡିଙ୍ଗୀ ଆଜି ସକାଳ ସମୟରେ ଗର୍ଭ ଯନ୍ତ୍ରଣା ହେବାରୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା, ହେଲେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁ ମୁଣ୍ଡରେ ଅଟକି ରହିଥିଲା। ପୁରା 5 କିଲୋମିଟର ଯାଏଁ ଗର୍ଭବତୀ ମହିଳାଙ୍କୁ ଭାରରେ ବୁହା ଯାଇଥିଲା। ଏହାପରେ ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥିଲେ ରୋଗୀ। ତେବେ ଗାଁକୁ ପକ୍କା ରାସ୍ତାଟିଏ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଏତେ ଡକରିଘାଟି ଜାଗାରେ ରାସ୍ତା ଠିକ୍ ନାହିଁ, କିଛି ଠିକ୍ ନାହିଁ। ଡେଲିଭରି ମାଆମାନଙ୍କୁ ବେଶୀ ଅସୁବିଧା ହୋଇଯାଇଛି। ଏତେ ଟେକି କରି ନେବା, ଏତେ ପବନ ଆସିଛି, ବର୍ଷା ଆସିଛି, କିଛି ଭଲ ନହେଲା ପାଇଁ ବେଶୀ କଷ୍ଟ ଯାଇଛି। ତେବେ ଗାଁକୁ ପକ୍କା ରାସ୍ତା ନଥିବାରୁ ହଇରାଣ ହେଉଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ରହିଲା ଗାଁକୁ କେବେ ସଂଯୋଗ ହେଉଛି ପକ୍କା ରାସ୍ତା। ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଓଆଇଏଫଟିଏସ୍ଏମ୍ ଫାୟାର ଆଣ୍ଡ ସେଫ୍ଟି ଇନଷ୍ଟିଚ୍ୟୁଟ୍ ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।